ଦେଖନ୍ତୁ କେମିତି ପାଣି ବାହାରୁଛି ଚିକେନରେ। ଏଇ ଯେଉଁ ପାଣିଟା ତା'ର ମରିଗଲେ ତାପରେ ଆପଣମାନେ ମସଲା ସବୁ ପିଆଜ ରସୁଣ ଅଦା ପେଷ୍ଟ ପକାଇଲେ ଟେଷ୍ଟ ହେବ। ଏଇ ପାଣିଟା ଯେଉଁ ବହୁତ ଖରାପ ପାଣିଟା, ଏଇ ଆଇଁଚିଆ ଆଇଁଚିଆ ଗନ୍ଧ ହେବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ କେତେ ପାଣି ବାହାରୁ, ପାଣିଟା ଶୁଖିଗଲା ପରେ ମୁଁ ତାପରେ ମସଲା ହେରିକା ସବୁ ଦେଉଛି। ଗୋଟେ ନୂଆ ଷ୍ଟାଇଲରେ କରୁଛି, ଆପଣମାନେ ବି କରିକି ଖାଆନ୍ତୁ, ଦେଖନ୍ତୁ କେତେ ଭଲ ଲାଗିବ। ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ। ଆମର ଫ୍ରାଏ ହୋଇଗଲାଣି ଚିକେନ, ଆଗେ ଫ୍ରାଏ କରିଦେଉଛି, ତାପରେ ଅଦା ରସୁଣ ପିଆଜ ପେଷ୍ଟ କରିକି ରଖିଥିଲି, ତାକୁ ଦେଇକି ଆଉ ଟିକେ ଭଲସେ ଫ୍ରାଏ କରିବା। ନ୍ୟୁ ଷ୍ଟାଇଲରେ ମୁଁ କରୁଛି, ଆପଣମାନେ ତ ବହୁତ ପ୍ରକାରିଆ କରିକି ଖାଇଥିବେ, ଟିକେ ଏ ପ୍ରକାର କରନ୍ତୁ, ଦେଖନ୍ତୁ ଭଲ ଲାଗିବ, ତା'ର ଟେଷ୍ଟ ଗୋଟେ ଅଲଗା ଆସିବ। ଦେଖନ୍ତୁ ମସଲା, ଲଙ୍କା ପାଉଡ଼ର, ଚିକେନ୍ ପାଉଡ଼ର, ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର ସବୁ ଦେଇକି ତାକୁ ଫ୍ରାଏ କରିବା। ଗରମ ମସଲାଟା ଲାଷ୍ଟକୁ ଭଲ ହେଲା ଆସିବ, କରିକି ଦେଖନ୍ତୁ ଖାଆନ୍ତୁ, ଦେଖିବେ ଭଲ ଲାଗିବ ଆପଣମାନଙ୍କୁ। ଫ୍ରାଏ କରିକି ରଖିଥିବା ଆଳୁ ଆଉ ଲଙ୍କା ପକାଇ ଲୁଣ ପକାଇବା, ଫ୍ରାଏ କରିବା।
ଦେଖିଲି ସାଙ୍ଗମାନେ ଆପଣମାନେ ବି କରିକି ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ। ଲାଇକ୍ ସେୟାର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ମାମୁଁର ଆଜି ଚିକେନ ତରକାରୀ ହେଇଗଲା, ଆପଣମାନଙ୍କୁ ଯଦି ଭଲ ଲାଗିବ କରିକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଗୋଟେ ନ୍ୟୁ ଷ୍ଟାଇଲରେ କରିଛି ଆଜି, ଆପଣମାନେ ବି କରନ୍ତୁ, ଦେଖେଇଛି ମୁଁ ଭିଡ଼ିଓରେ, ଦେଖେଇ କରି ଖାଆନ୍ତୁ ଆପଣମାନେ। ରହୁଛି, ନମସ୍କାର।